ନବୀନ ଫ୍ୟାନ ନା କହିଲା ବେଳକୁ ନା ନବୀନ ଫ୍ୟାନ ବୋଲି ଜାଣିଲା ବେଳକୁ ତାଙ୍କର ମନରୁ ଯେଉଁ ଜଏନ୍ କରିବୁ ବୋଲି ଆଶାଟା ରହୁଥିଲା ବି ସେଇଟା ମାଇନସ୍ ହେଇଯାଉଛି ମୋ ପାଇଁ ଯେତେବେଳେ ଘରଟେ ଆଉ ଚାକିରିଟେର ବ୍ୟବସ୍ଥା କରିପାରୁନାହାନ୍ତି ବାହାଘର କ'ଣ କରିବେ ଆଜ୍ଞା ବାହାଘର ଝିଅ ଦେଖିଯାଇଥିଲୁ ଝିଅମାନଙ୍କୁ ପସନ୍ଦ ହେଇଛି ଯେ ମୁଁ ଝିଅକୁ ଯେଉଁ ଝିଅକୁ ପସନ୍ଦ କରୁଛି ତାର ବାପାର ପସନ୍ଦ ହେଉନି ଆଉ କେତେଟା ଝିଅ ଅଛନ୍ତି ନା କ'ଣ କହିଲେ ହେବ ସେଇଟା ନା କୁହନ୍ତୁ ମୋହନ ମାଝି ଦେବେ ଏ ନବୀନ ଫ୍ୟାନ ନା କହିଲା ବେଳକୁ ନା ନବୀନ ଫ୍ୟାନ ବୋଲି ଜାଣିଲା ବେଳକୁ ତାଙ୍କର ମନରୁ ଯେଉଁ ଜଏନ୍ କରିବୁ ବୋଲି ଆଶାଟା ରହୁଥିଲା ବି ସେଇଟା ମାଇନସ୍ ହେଇଯାଉଛି ନବୀନ ଫ୍ୟାନରେ ଆଉ କିଛି ନାହିଁ ନବୀନ ଫ୍ୟାନ ଗୋଟେ ଯେଉଁ ଥିଲା ନା ସେ ନବୀନ ଫ୍ୟାନ କହିଦେଲା ବେଳକୁ ଝିଅ ଘରର ବାପା ମନା କରିଦେଉଛନ୍ତି କେବେ ବାହାଘର ହେବ ଫାଇନାଲ ବାହାଘର ଏଇ ସିଜନ୍ରେ ହେବା ନେକ୍ସଟ ସିଜନ୍ରେ ବାହାଘର ମୋର ଘର ଆଗରୁ ଘର ଆଉ ଚାକିରି ନା ନା ନିଶା ଲାଇନ୍ରେ ନିଶା କାହିଁ ଛାଡ଼ିବ ନିଶା ଲାଇନ୍ ହଁ ତୁମକୁ ସବୁ ଲାଇଭ୍ ଦେଖିବାକୁ ତୁମେ ଚାହୁଁଛ ତୁମେ ସବୁ ଲାଇଭ୍ ଦେଖିବ ତାଟୁ ହେବ ସେ ଯେଉଁଠି ହେବା କଥା ସେଇଟା ହେବ ସବୁ ତା ଟାଟୁ କରା ଲାଗିବନି ଦିଲ୍ରେ ସିଓର ସିଓର ନିଶା ପାଇଁ ମୁଁ ମୋ ପାଇଁ ନିଶା ନିଶା ନଦୀକି ବହୁତ ଭଲ ପାଉଛନ୍ତି କାନ୍ଦୁ ହଁ ଆମେ ଦୁହେଁ ଦୁହେଁଙ୍କୁ ସାନ୍ତ୍ୱନା ଦେଇ ଚାଲିଯିବୁ ସେ ମୋତେ ସାନ୍ତ୍ୱନା ଦେବ ମୁଁ ତାକୁ ସାନ୍ତ୍ୱନା ଦେବି ଲାଗୁନି ଆଉ ଯିଏ ମୋ ପାଇଁ ଯେତେବେଳେ ଘରଟେ ଆଉ ଚାକିରିଟେର ବ୍ୟବସ୍ଥା କରିପାରୁନାହାନ୍ତି ବାହାଘର କ'ଣ କରିବେ ଆଜ୍ଞା ଏହା କରିବାକୁ ଚେଷ୍ଟା କଲେ ଯାହା ନଥିଲା ଥିଲା ବେଳେ ତାହାକି ଭଲ ଉଫଳି ଗଲା ବୋଲି ଆଉ ଆଉ ହେବ ଅସମ୍ଭବ ପଡ଼ିଲା ବବି ଭାଇ ଶଙ୍ଖ ଭବନରେ ରହୁଛନ୍ତି ବବି ଭାଇଙ୍କ କଥା ଆଉ କ'ଣ କହିବି ଶଙ୍ଖ ଭବନରେ 500 ଘର ଅଛି ମୋତେ ଗୋଟେ ବି ରୁମ୍ଟେ ଦେଉନାହାନ୍ତି ରହିବା ପାଇଁ ଆଉ ଚାହିଁଲେ ସିନା ଦେବେ ଏବେ ଦେଖା କରିଛନ୍ତି ବବି କ'ଣ କହୁଛନ୍ତି କାଲି କହିଛି ପୁରା କ'ଣ କହିଲେ କହୁଛି ଖାଲି କହିଲେ କ'ଣ ହେବ କ'ଣ କହିଲେ ମନା କଲା ପରି କଥା ଓଡ଼ିଶା ଛାଡ଼ି ସାରିଲାଣି ଓଡ଼ିଶା କାହିଁ ଛାଡ଼ିବ ନିଶାଙ୍କ ଅପେରା ଦେଖିଯିବା ନିଶାଙ୍କ ଅପେରା ଦେଖିଯିବା ଆଜି ଏଇ ୱିକ୍ରେ ଆଇ ଲଭ୍ ନିଶା ଆଇ ଲଭ୍ ୟୁ ନିଶା ଆଇ ଲଭ୍ ଦିଲ୍ ମେ ହେ ନିଶା ଜାନ୍ ମେ ହେ ନିଶା ଦିଲ୍ ମେ ନବୀନ କହୁଥିଲା ଆଗରୁ ହଁ ଦିଲ୍ ମେ ନବୀନ ନବୀନଙ୍କ ଭିତରେ ଅଛନ୍ତି ପୁଣି ଭିତରେ ନବୀନଙ୍କ ଏଇ ଉପରେ ଅଛନ୍ତି ନବୀନ ନବୀନଙ୍କ ଭିତର ପଟରେ ପୁଣି ଅଛନ୍ତି ନିଶା ନିଶା ମେ ସୁଇଟ୍ ହାର୍ଟ